ଆମ ଦେଶ ଭାରତରେ ଆପଣ ଯୋଉଠି ବି ଯିବେ, ପୋଲିସକୁ ଗୋଟିଏ କଲରର ପୋଷାକରେ ଦେଖିବେ। କିନ୍ତୁ ଭାରତରେ ଏମିତି ଏକ ସହର ଅଛି, ଯୋଉଠି ପୋଲିସ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି। ସେ ହେଉଛି ୱେଷ୍ଟ ବଙ୍ଗାଲର କୋଲକାତା ପୋଲିସ। ହେଲେ କୋଲକାତା ପୋଲିସ ଧଳା ପୋଷାକ କାହିଁକି ପିନ୍ଧନ୍ତି? ଏଥିପାଇଁ କୋଲକାତା ପୋଲିସର ଇତିହାସକୁ ଜାଣିବାକୁ ପଡ଼ିବ। ଭାରତରେ ବ୍ରିଟିଶ ମାନେ ଶାସନ କରିବା ଟାଇମରେ କୋଲକାତାରେ ଫାଷ୍ଟ ପୋଲିସ ଗଠନ ହେଇଥିଲା। ପୋଲିସକୁ କୋଉ କଲରର ୟୁନିଫର୍ମ ଦେବେ, ବିଚାର କରାଗଲା। କୋଲକାତା ସମୁଦ୍ର କୂଳରେ ଥିବାରୁ ଗରମ ଅଧିକ ହେଉଥିଲା। ସେଥିପାଇଁ ବୈଜ୍ଞାନିକ ଦୃଷ୍ଟିରୁ ପୋଲିସକୁ ଧଳା ୟୁନିଫର୍ମ ଦିଆଗଲା, କାହିଁକି ନା ସୂର୍ଯ୍ୟ କିରଣ ଧଳା ପୋଷାକକୁ ରିଫ୍ଲେକ୍ଟ କରିଥାଏ, ଯାହାଦ୍ୱାରା ଗରମ ଲାଗିବା କମିଯାଏ। କୋଲକାତା ପୋଲିସ ଛଡ଼ା ଟ୍ରାଫିକ ପୋଲିସ ମଧ୍ୟ ଧଳା ରଙ୍ଗର ସାର୍ଟ ପିନ୍ଧନ୍ତି। ଟ୍ରାଫିକ ପୋଲିସ ଧଳା ସାର୍ଟ ପିନ୍ଧିବା ପଛରେ ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଉଛି ଅଧିକ ଗରମରୁ ରକ୍ଷା ପାଇବା ପାଇଁ, ଆଉ ଦ୍ୱିତୀୟ କାରଣ ହେଉଛି ବାକି ପୋଲିସଠୁ ଅଲଗା ଦେଖାଯିବା ପାଇଁ ଧଳା ସାର୍ଟ ପିନ୍ଧନ୍ତି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ କ୍ରାଇମ୍ ଫ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ।